हेलो फ्रेंड्स, गुड मॉर्निंग। इटा होचे सकाल टाइम। आमे जाउछु दुई दरेन जितन माई के नै करी बाहर क्लियर आछ तो के आछ ना। आइटा देखो गार्डन बगिर बनिसि जागाटा। बले मोर दरेन घर जेतिले, मोर दरेन जेठन कि बुली सकालु। बले से मन देखि कि रे सन मिले कहले चलो नानी माई के नै कि जिमा बुले कि रानमा से खुश होइबा कहला। आइटा तनु जा, ओटा जेछु आमे तनु जा। माई देखो आगो आगो कुदी कुदी जेउछि। माई रे तनु जा सांगे सांगे जेउछि। आउ चल झुलवा बेटा कहुछे दुइल कोइटा ମସ୍ତି କରିବେ ଖାଏ। ବୋଲେ ମୋତେ କହିଲା ଚାଲ ତୁମେ ବି ବୁଲି ଆଉ। ବୋଲେ ମୁଁ କହୁଛି ମୋତେ ଟିକେ ଚାଲିଲେ ଥକା ଲାଗୁଛି, ମୁଁ ନା ଯାଏ ଭାବୁଥିଲି। ବୋଲେ ଚାଲ ନାନୀ ଦେଖିହେବ କେତେ ବଢ଼ିଆ ହେଇଛି ଜାଗାଟା କହିଲା। ବୋଲେ ମୋତେ ଏଇଟା ରାଖିକିରି ଆଣିଛେ। ଆଉ ମାହି ସାଙ୍ଗେ ଧୋଇଲି କହିଟା ଝୁଲା ଝୁଲବାଲି ଜଲ୍ଦି ଜଲ୍ଦି ପଳାଉଛନ୍। ମୁଁ ଆରାମସେ ଚାଲି ଚାଲି ଯାଉଥିଲି। ଏଇଟା ଆଉ ବଢ଼ିଆ ହେଇଛି ଜାଗାଟା, ନାଇଁ ଦେଖିତେ ହିଁ ଏନ୍ତା ସୁନ୍ଦର ହେଇଗଲାନ କହିକିରି ନାଇଁ ବାହାରବାର। ଏଇଟା ଥକା ଥକା ଲାଗୁଛି ଖାଲି। ବୋଲେ କାହିଁ ନାଇଁ ବାହାରବାର ବି ଖାଲି ଟା ବିହାରଲି କପଡ଼ା କପଡ଼ି ଟିକେ ଘିନି ଯାଇଥିଲୁ। ବୋଲେ କେନୁ ଟିକେ ଆଇବ କିନି ବୋଲେ ରାନ୍ଧବାର୍କେ ଇଚ୍ଛା ନ ଲାଗବାର୍, ଥକା ଲାଗୁଛି ଯେ ହେଥିଲି କାହିଁ ନା ବାହାରବାର। ଆଉ ଦେଖ ଦୁଇ ଲୋକ ମଜା ଝୁଲୁଛନ୍, ବଢ଼ିଆ ହେଇଛି ଜାଗାଟା ନି। ଏଇଠିକି ସକାଳୁ ସକାଳୁ ଆଣିଲେ ସତ ରୋଜ ଅଭ୍ୟାସ ହେଇଯାଏ ତା। ହଁ ତୁଇ ଖୁଦ୍ ପଲେଇ ଆଇବୁ। ତନୁଜା ଆଉ ମାହିର ହସ ଦେଖ ଝୁଲି ଝୁଲି ପୁରା ଖୁସି ହେଇକିରି ଝୁଲୁଛେ। ସକାଳୁ ସକାଳୁ ଉଠବାର ଅଭ୍ୟାସ ହେବା ବୋଲିକି ତନୁଜା ଏଇଟା ଉଠେଇକିରି ଆଣିଛି। ଦେଖ ଧର ମତେ, ପୁଟଲେ କି ଧର ମତେ, ଧର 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 ଧର। ଆଉ ଦୁଇ ଲୋକ ଏଇଟା ଝୁଲା ଝୁଲି ଝୁଲି ସାରିଲି। ମୁଁ ଝୁଲେଇ ଝୁଲା ଦେଲି ତାହାକୁ ଦୁଇ ଲୋକ। ଦୁଇ ଲୋକ ଝୁଲି ସାରିଲା ପରେ ଏଇଟା ସବୁଆଡ଼େ ଟିକେ ବୁଲିଲୁ। ବଢ଼ିଆ ବଢ଼ିଆ ଫୁଲମାନେ ଲଗେଇଛେ, ବଢ଼ିଆ ବଢ଼ିଆ ସୋ ଲଟାମାନେ ଲଗେଇଛନ୍। ବଢ଼ିଆ ଲାଗୁଛି ଜାଗାଟା। ପହିଲା ଖୋଲା ଖୋଲା ଥିଲା, ବନ୍ଧକି ଯିବାର ବାଟ ଥିଲା ଏଇଟା। ଆଗୁ ଆମେ ଆସୁଥିଲୁ ବୋଲେ ଏଥର ପୁରା ଗେଟ୍ ଫେଟ୍ ଲଗେଇକିରି କିନି ବଢ଼ିଆ ସୋ ଗଛମାନେ ଲଗେଇ ଦେଇଛନ୍। ଏତେ ମସ୍ତ ନଜାରା ହେଇଛି ଦେଖ, ବଢ଼ିଆ ଲାଗୁଛି। ଆମର ଗାଁଥି ବି ଏନ୍ତା ଅଛି ବୋଲି ନାଇଁ ଜାଣିଥାଏ, ନାଇଁ ଦେଖିଥାଏ କେବେ ନାଇଁ ଆଇବାର ଇଆଡ଼କି ବୋଲେ ବଢ଼ିଆ ଲାଗ୍ଲା। ଛୋଟ ଛୋଟ ଗଛ ମାନକେ ଫୁଲ ମାନେ ଫୁଟିଛି, ବଢ଼ିଆ ଲାଗୁଛି ଦେଖିଲେ। ଆଉ ଜାଗାଟା ଆଉ ସିଆଡ଼େ କିନି ଦେଖ, ବ୍ୟାୟାମ କରବାର ସବୁ ଜିନିଷ ମାନେ ଅଛି କାଁ କାଟା। ବୋଲେ ସିଆଡ଼କେ ଜିମା ଚାଲ କହୁଛି ତନୁଜା। ବୋଲେ ସିଆଡ଼େ ଆମେ ଯାଉଛୁ ଏଇଟା ସବୁ ସେ ୟୋଗା କରବାର କାଁ କାଟା ମାନେ ଲାଗିଛି ଇଆଡ଼େ। ସକାଳୁ କିନି ବୁଲବାର ଲାଗି ବଢ଼ିଆ ହେଇଛି ଜାଗାଟା। ତୁମେ ବ୍ୟାୟାମ ପ୍ରାଣାୟାମ ବି କରିପାରୁଛୁ ଇନ। ଚାଲ ଏଥର ଜିମା ଘରକେ, ବହୁତ ଟାଇମ୍ ବୁଲୁ। ଦେଖ ତନୁଜା ମାହି ଆଡ଼େ ଅଛନ୍, ଚାଲ ଏଥର ଜିମା। ଆଉ ମୁଇଁ ଥକିଗଲି, ମୁଇଁ ବସିଛେ ଏଇଟା ସେମାନେ ବୁଲୁଛନ୍ ଦୁଇ ଲୋକ। ତାରପରେ ବାହାରି ଗଲୁ ଆମେ ଘରକେ, ତାପରେ ଘରର କାମ କରମା ଚାଲ। ଚାଲ ଯେତ୍କି ବଣ୍ଡା ହେଇଥିଲା କିନି କଚରା ଗଦା ହେଇଥିଲା ଦେଖ, ମୁଇଁ ନାଇଁ ପୁଡ଼େଇଥିନ। ବୋଲେ ଠାନ୍ ଠାନ୍ ଦେଖ ପତର ମାନେ ଗଦା ହେଇଛି, ସବୁ ପୁଡ଼େଇଦେମା। ନାଇଁହେଲେ କିନି ଫେର୍ ଧୋକାତି ଉଡ଼ିକିରି ଫେର୍ ସବୁଆଡ଼େ ଯେନ୍ତାକେ ସେନ୍ତା ହେଇଯିବା। ହେଥିଲାଗି ମୁଇଁ ପୁଡ଼େଇ ଦେସି ଭାବିଲି। ଆଉ ଟିକେ ଚାଲିକିରି ଆସ୍ବ କିନୁ କି ଛତ୍କେ ବି ସିଡ଼ି ଟିକେ ଚଢ଼ିଦେବ ବୋଲେ ଥକା ଲାଗୁଛି। ଆଉ ମାହି ଦେଖ କେନ୍ତା ବଦମାସି କରୁଛି, ପକେଇଦେବା ସେଟା ନାଇଁ ଦେଖିଲା ଆମର ଟିଭିଟା ଆଉ ସେ ଡିଟିଏଚ୍ଟା ହୋଲିଗଲା ବେଲେ ଫଟ୍ଟା ପକେଇଦେଲା ବେଲେ ଆଉ ଏନ୍ତା ବଦମାସି କରୁଛି ମାହି ଆମର ଥିସି ଥିସି ଆଉ ଖଟ୍ଟା ଉଚେଇକିରି ପକେଇଦେଲା ଡିଟିଏଚ୍ଟା ପୁରା ହୋଲିଗଲା। ଆଉ ଯାଉ ପଛେ ସେଟ୍ କରିବି ନା ସେଟା କାଁ କର୍ମା, ଆଉ ଝଗଡ଼ାମାନଙ୍କୁ ପୁଡ଼େଇ ଦେଉ। ଆଉ କବାର କମ୍ ବି ସାରିଥିଲି, ଆଉ ଏଇଟା ମାହିକି ବୁଲେଇ ନେଇଥିଲୁ। ଆଇଲା ପରେ ଏଇଟା କଚରାମାନଙ୍କୁ ମୁଁ ଜଲି ଦେମି ଯାଉଛେ। ଆଉ ବାରିଆଟା ବଣ୍ଡାବାର ବାକି ଅଛି, ତାପରେ ଫେର୍ ଗଧା ବୁଡ଼ା। ଆଉ ଆଜିକିନି ବଲ୍ ଫୁଲ ଟିକେ ରାନ୍ମା, ମୁଇଁ ନେକ୍ସଟ ଭିଡ଼ିଓଥି ଦେଖାମି। ବଲ୍ ଫୁଲ ନେଇଛେ ହଟ୍ଲିନୁ, ସକାଲୁ ସକାଲୁ ଆସି ସରିକି ଆସିଥିଲି ବୋଲେ ତାହାକୁ ପଠାଉଛି। ମାଚିସ୍ ଜଲାଲେ କିନି ଜଲବାର ନେଇ ବେଲେ ପଲିଥିନ୍ ଥିମି ସବୁଆଡ଼େ ଜାଲିଦେମି ବାଡ଼ିଟାକେ ନେଇକିରି। ଆଉ ଦେଖ ଛୁଆମାନେ ଯେନ୍ତା କରବ କିନି ଦେଖିକିରି ହେନ୍ତା ନ କରସନ୍। ଦେଖ ଇ ତାର ବି ବୁଦ୍ଧି, ମୁଇଁ ଯେନ୍ତା କଲି ସେ ବି ହେନ୍ତା କରିଦେ। ବେଲେ ଛୁଆମାନଙ୍କୁ ଟିକେ ଦେଖିକିରି ଯେନ୍ଟା ବଡ଼ ଲୋକ କରିବି ସେଇଟା ହିଁ ଛୁଆମାନେ କରସନ୍। ସେ ବି ଦେଖ ବାଡ଼ିଥି ଜୁଆ ଆଣିକିରି ମୁଇଁ ବି ଜଲାନି କରୁଛେ। ବୋଲେ ନାଇଁ ଦେଖୁଥିବ ଯଦି
ଏନ୍ତା ଜିନିଷ୍ ମାନେ ଦେଖିକି କରିବାକୁ ବୋଲେ ମା ନଡ଼ୁଆ ଛୁଆକୁ ଟିକେ ଦେଖିକିରି ଦେଖୁଛୁ ମାନେ ନେଇ କେମିତି ଟିକେ ମାନୁ ନେଇ ଯେନ୍ଟା ବନା କଲେ ମାଂସ ଆମା ହିଁ ଆମର ସକାଳୁ ଉଠବାର ନି ଆଉ ପଢ଼ା ବନ୍ଦ ହେଇଗଲା କି ସାଢ଼େ ସାତ କି ସ୍କୁଲ ଯାଉଥିଲା ବେଳେ ସକାଳୁ ଉଠୁଥାଏ ଉଠାଲା ହଉଥାଏ କହ ତ ଆଉ ଏଇଟା ସ୍କୁଲ ନାଇଁ ଯିବାର ବେଲେ କିନି ନଅ ବଜା କରସୁ ଛେ ବେଲେ ଏଇଟା ମୋର ଦେରେଣୀ ଏଇଟା ଉଠେଇଥିଲା ଅଭ୍ୟାସ ହେବା କହିକିରି ଏଇଟା ନେଇଥିଲୁ ତାହାକେ ଝୁଲା ଝୁଲି ପୁରା ଖୁସ୍ ହେଇଯାଉଥିଲା ସିନ ଆଉ ଏଇଟା ଆସିକିରି ମୁଇଁ କାମ କରୁଛେ ବୋଲେ ମୋର ସାଙ୍ଗେ ସାଙ୍ଗେ ଦେଖ ଡିଷ୍ଟର୍ବ କରୁଛି ଜୁଏ ଜୁଆ ଖେଲୁଛି ମାନିନି ସକାଳୁ ଛୁଆକୁ ଉଠାବ ବୋଲେ ବି ବିପଦ ତାହାକୁ ଦେଖୁଥିଲେ ଯାକର କବାର କାଣା କରବ ବୋଲେ ଦେଖ ଯେନ୍ଟା କରବ ସେଇଟା କରିବସନ୍ ଛୁଆମାନେ ବୋଲେ କାମ ଟାଇମ୍ଟି ଉଠିଲେ ବି ମୋର ନାଏ ଛୁଆ ଦେଖବ କି କାମ କରବ ଆଉ ନାଇଁ ଉଠାବ ବୋଲେ କିନି ଅଭ୍ୟାସ ରହିଯିବ ଦେଖି ନଅ ବଜେ କର ଶୁଇବାର ହେଲେ ଫେର ଦେଖ ଇନ ଖାଲି ଶୁଇସନ୍ ଆମର ଛୁଆମାନେ ଲେଟ୍ ଯାକ ଆଉ ଆମର ମୋର ମାଆ ଘର ଯାଇସୁ କିନି ସେନ ସକାଳୁ ଉଠସନ୍ ସେନ କିଏ ଲେଟ୍ ଯାକ ଶୁଅନି ସେନ ସକାଳୁ ଉଠସନ୍ ଇନ କିନି ମହାନ ଆରାମସେ ଉଠସନ୍ ଇନର ସଭିଏ ବୋଲେ ଆମର ଗାଁକେ ଯାଇସୁ କିନି ସହରିଆ ଲୋକ ତୁମେ ହେତିରେ ଲେଟ୍ ଥି ଉଠସ ବୋଲିକିରି କହେସନ୍ ହସନ୍ ସେନ ଏଇ ଛୁଆମାନେ ବି ଜଲ୍ଦି ଉଠି ଯାଇସନ୍ ସେନ ଲେଟ୍ ନା କରନ୍ ନଦୀକି ଗାଧି ଯିବାର କି ମହାନ ମନ ନଦୀକି ଗାଧି ଯିବି ତାକୁ ସକାଳୁ ସେଥିର ଲାଗି ମନ ଥିସି ସକାଳୁ ଉଠିକିରି ତିଆରି ହେଉଥିବେ କେତେବେଳେ ନଦୀକି ଗାଧି ଯିମା ଏମା କେତେବେଳେ ନଦୀକି ଗାଧି ଯିମା କହିକିରି କେତେ ଖୁସି ନଦୀକି ଗାଧି ଯିବାର ଲାଗି ଗାଧି ଦେଖିଲା ବେଳେ ଜାଣନ୍ ନାଇଁ ଆମର ନିମା ମାଖା ଛୋଟ ଛୋଟ ଥାନ ବେଲେ ମୁଁ ଯେତେବେଳେ ନଦୀକି ଧରିକି ଯାଇକିରି ସେମାନେ ମୋର ଶାଗୁନ ମାଖବାରକେ ପାନ୍ ପିଇ ପକାଉଥାନ୍ ସେମାନେ ବସି ବସିକିରି ଡରେ ପାନ୍ ପିଇ ପକାନ୍ ସେ ବସିଥିବେ ଉଣ୍ଡି ଯିବେ ସେ ପାନ୍ ଥି ଆଉ ସେମାନେ ଉଠି ନାଇଁ ପାରନ୍ ବେଲେ କେତେଥର ଏନ୍ତା ହେଇଥିଲା ବେଲେ ମୋର ମା କହିଥିଲି ଛୋଟ ଛୁଆକୁ ଧରିକିରି ଗାଧି ଯାଉଛୁ ବୋଲେ ଦେଖିକିରି ବେଲେ କେବେ ମୋର ମା ଛାଡ଼ି ନେଇଥିଲି ଏକଲା ସାଙ୍ଗେ ସାଙ୍ଗେ ନ ଗଧେଇ ନିଏ ଆମକୁ ବି ଯେବେ ବି ଛୁଆ ଧରିକିରି ଗାଧି ଯାଏ ଆଉ ମା ଘର ଯିବ ବୋଲି ଯେନ୍ତା ହେଲେ ଟିକେ ଅଲଗା ଏ ଛୁଆ ଦିନର କେତେ ୟାଦ ମା ଘରେ ଆଉ ଆମେ ନଦୀକି ଗାଧି ଯାଉଁ ସେନ ନଦୀକି ଗାଧି ଯାଉଁ ଯେ ମୁଇଁ କିନି ଘଣ୍ଟା ଘଣ୍ଟା ଗାଧେ ନଦୀ ଥି ଶାଗୁନ ବି ପଳେଇଯାଏ ସେ ଲହଡ଼ାତି ନଦୀର ବାଲ୍ଟିନ୍ ବି ପଳେଇଯାଏ କେବେ କେବେ ବେଲେ ମୋତେ କିନି ତୁଇ ପ୍ଲାଷ୍ଟିକ ବାଲ୍ଟିନ୍ ନେଇକିରି ଯା କହନ ଆଉ ମୋର ମାମା କିନି ଦୋକାନ ଦେଇଛନ୍ ଆମର ବେଲେ ଦୋକାନରୁ ଥାଇକିରି କିନି ଘିନି ଆଇଲା ମାନଙ୍କୁ କହିଦେ ଯେନ୍ମାନେ ଗାଧି ଯାଉଛ କିନି କହିଦେବ ଆମେ ନେଇକି ଯେ ଆଇବା କେତେବେଳେ ଗାଧୁଥିବା ବୋଲିକିରି ନହେଲେ ମୋ ନଦୀକି ମୋତେ ଡାକି ଯାଆନ୍ ବେଲ ବେଲ ଗାଧେ ମୁଇଁ ମୁଡ଼ ବୁଡ଼ି ବୁଡ଼ିକିରି କେତେ ଗାଲି ଖାଇମି ଗାଧବାର ଲାଗି ବୋଲିକିରି ଆଉ ଯେନ୍ ଦିନେ ରହିବାର ଥିବା କିନି ଛୁଟି ଦିନେ ପୁରା ଗଘରା ମାଗିକିରି ତାହାକୁ ଭୁରେଇ ଭୁରାକିରି ଗଘରା ମାଗିକିରି ଆମେ ଯେଉଁ ଡୁବକିବାର ଲାଗି ଗରିଆ ଗୋଟେ ଗୋଟେ ଧରୁ ସାଙ୍ଗମାନେ ଆଉ ଧରିକିରି ଯେଉଁ ନଦୀ ଡୁବୁ ସେଟା ରେସ୍ ଖେଳୁ କିଏ କେତେ ଧର ଡୁବକି ପାରବା କହିକିରି ଛୁଆବେଳର କଥାଟା ଗୋଟେ ଅଲଗା ନୁହେଁ ଯାହା ହେଲେ ବି ମା ଘରର ମସ୍ତି ଛୁଆ ଦିନର ବହୁତ ମନେ ପଡ଼୍ସି ମୋର କେତେ ସାଙ୍ଗମାନେ ବି ଅଛନ୍ ମୁଇଁ ଭେଟି ନା ବାରବାର ତାକୁ ଭିଡ଼ିଓ ଦେଖାମି କେବେ ଭେଟମି ବେଲେ ମକର ଯାତ୍ରାକେ ଭେଟେସନ୍ ଯେ ମକର ଯାତ୍ରା ତ କରୋନା ଲାଗି ହୋଇନି କହ ଭଲସେ ବେଲେ ସେମାନେ ନା ଆସିଥାଇ ଦୂରିଆ ଦୂରିଆ ଥିଲେ ସେମାନେ ବିହା ହେଇକି ଯିଛନ୍ ମୋରଟା ପାଖେ ବୋଲିକିରି ଆମେ କିଛି ହେଲେ ପଳେଇ ଯାଉଛୁ କହ ପାସଟା ପାସେ ଆଉ ମାହିଁକି ଦେଖ ୟୁଟ୍ୟୁବ୍ ଦେଖିକିରି ଏଇଟା ମନେ ଲଗାବାରଟା ବନେଇଛେ ଗୋଟେ ଥର ମାକୁଲ ଭାଙ୍ଗିକିରି ଆଉ କହୁଛି ଏମା ସାବୁନ ଲଗାଲେ କିନି ମୂର୍ତ୍ତି ଏନ୍ତାରା ଲଗାଲେ ଆମ ଏକ ନା ଜଲି ମାଙ୍କୁ ସେଥିଲାଗି ମୁଇଁ ଏନ୍ତାରା ବନେଇଛେ କହୁଛି ଏଇଟା ଲଗେଇ ଦେଖିଛି ତାର ମୁଣେ ସେମ୍ପୁ ଲଗାବ କିନି ମହାନ କାନ୍ସି ଆଁ ଜଲ୍ସି ମୋର ମୁଣେ ସେମ୍ପୁ ନା ଲଗାବ ତୁମେ ବୋଲିକିରି କହିବା ଆମେ ଖୁଦସେ ଲଗାମି କହିବା ଖୁଦସେ ଲଗାବା ବି କାନ୍ଦି ପକଉଛି ଆଉ ଚାଲ ସଙ୍କଲି ସଙ୍କଲା ଦେଉ ସବୁ ଜଲ୍ଦି ସାରିଲା ଆଉ ଜୁଇଟା ଲିଭିଲେ ଯାକର ତ କଚରାଟା ଫିକି ହେବା ବୋଲେ କାହାରଟା ଥାଉ ଏଥର ଯିମା ମାଇ କାହିଁ ହେଇଥିଲା କହ କାହିଁ ହେଇଥିଲୁ ତୁ ଆଜ କହ ଉଠିକିରି ଯିମା ଚାଲ ଆ ତଲକେ ଯିମା ଚାଲ ଯିମା ଏଥର ତଲକେ ସରିଲା ଚାଲ ମାହିଆ ମାହି ଆମର ସାମ୍ନା ବାଟଟା ଛବେଇ ଛୁଆ ନିଏ ହୁଏ କିନି ସିଢ଼ି ଛୁଆ ନିଏ ହୁଏ ଛବେଇ ନିଏ ହୁଏ ବୋଲେ ହେନ୍ତି ପଡ଼ିଛି ଦେଖ ସବୁଆଡ଼େ ଏଠି କେଚ୍ କେଚା ହେଇଛି କରି ନାଇଁ ପାରବାର ଆମେ ଛବେଇଟା ଅଛି
ଏଇଟା ମାହି ତାର ମାମାଙ୍କୁ ବତଉଛି କେ କେ ଯାଇଥିଲୁ କାହିଁ ହେଇଥିଲୁଟା ତାର ମାମା ନାଇଟା ବସିକିରି କଥା ହେଇଛେ ଲାଡ଼ ଗେଲ ହେଇଯିବା ତାରପରେ କର୍ମା ବ୍ରସ୍ ଫ୍ରସ୍ ଗଧା ବୁଡ଼ା ତାପରେ ପୂଜା ପାଠ ଏଇଟା ତ ହେଉଛି ଆମର ସକାଳର କବାର କୁମ୍ ଆଉ ତୁମେ ତ ଜାଣିଛ ଘଣ୍ଟା ଘଣ୍ଟା ଲାଗ୍ସି ଆମର ବଣ୍ଡାବଣ୍ଡି କି ଜାଗା ଟିକେ ବେଶୀ ଅଛି ବୋଲେ ଆଉ ଡେଲି ତ ମୁଁ ସକାଳର କବାର କମ୍ ଦେଖାସି ହେଇଥିଲି କବାର କମ୍ ମାନେ ଦେଖେ ବୁଲାବୁଲି ବାକି ଏକ୍ସଟ୍ରା କାମ ମାନେ ଦେଖେ ଯାଇ ଯେନ୍ଟା ଡେଲି କରସି ସେ ଜିନିଷ ମାନେ ଦେଖେ ଏଇଟା ଗାଧି ବୁଢ଼ି ଆସିକି ପୂଜା ପାଠ କରିସାରିକି ତାପରେ କର୍ମା ନାଚ ହେବ।